କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପକ୍ଷରୁ କାର୍ଯ୍ୟକାରୀ ହେଉଥିବା ଗ୍ରାମୀଣ ବିଦ୍ୟୁତ୍ ଯୋଗାଣ ଯୋଜନାରେ ମାଗଣାରେ ଗରିବ ପରିବାରକୁ ବିଦ୍ୟୁତ୍ ଯୋଗାଇ ଦେବାକୁ ଇଲେକ୍ଟ୍ରି ଖୁଣ୍ଟ ପୋତିବା ପାଇଁ ଗଛକାଟି ହରଡ଼ଘଣାରେ ଠିକା ସଂସ୍ଥା କର୍ମଚାରୀ ଠିକା ସଂସ୍ଥାର ଗଛକଟାକୁ ବିରୋଧ କରି ଗ୍ରାମବାସୀ ଅଟକ ରଖିବା ଦେଖିବାକୁ ମିଳିଛି। ତେବେ ମେଗା ଜଳସେଚନ ପ୍ରୋଜେକ୍ଟ ମାଧ୍ୟମରେ ଦେଉଳି ଡ୍ୟାମ୍‌ଠାରୁ ବାରିପଦା ସହରସ୍ଥିତ ମୁର୍ଗାବାଡ଼ି ପର୍ଯ୍ୟନ୍ତ ଚାଲିଛି ଇଲେକ୍ଟ୍ରି ଖୁଣ୍ଟ ପୋତା କାର୍ଯ୍ୟ। ଠିକା ସଂସ୍ଥା ପକ୍ଷରୁ ବାରିପଦା ସଦର ଥାନା ଅଧୀନରେ ଥିବା କଇଁଫୁଲିଆଠାରେ ଇଲେକ୍ଟ୍ରି ଖୁଣ୍ଟ ବସାଇବା ପାଇଁ ଠିକା ସଂସ୍ଥା ମେଗା ଇଞ୍ଜିନିୟର ପକ୍ଷରୁ ଗଛକଟାକୁ ଗାଁ ଲୋକ ବିରୋଧ କରିଥିଲେ ମଧ୍ୟ କର୍ଣ୍ଣପାତ ନ କରିବାରୁ ଉତ୍ତେଜିତ ହୋଇ ଗ୍ରାମବାସୀ କାମ ବନ୍ଦ କରିଛନ୍ତି। ନିୟୋଜିତ କର୍ମଚାରୀଙ୍କୁ ଗତକାଲି ଦିନ ତିନିଟା ଠାରୁ ଅଟକ ରଖିଛନ୍ତି। କାର୍ଯ୍ୟ ଆରମ୍ଭ ପୂର୍ବରୁ ଠିକା ସଂସ୍ଥା କୌଣସି ଗଛ ନ କାଟିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ ବର୍ତ୍ତମାନ ଗଛ କାଟିବାରୁ ଦେଖାଦେଇଛି ଉତ୍ତେଜନା। ଠିକା ସଂସ୍ଥାର ଏଭଳି ଦ୍ୱୈତ ନୀତିକୁ ବିରୋଧ କରି ନିୟୋଜିତ କର୍ମଚାରୀଙ୍କୁ ଗ୍ରାମବାସୀ ଅଟକ ରଖିଥିବା ଖବର ପାଇ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବା ପୂର୍ବରୁ ଘଟଣାସ୍ଥଳରେ ସଦର ଥାନା ପୋଲିସ ପହଞ୍ଚି ପରିସ୍ଥିତି ନିୟନ୍ତ୍ରଣ କରିଥିବା ବେଳେ ବନ ବିଭାଗ କିମ୍ବା ବିଦ୍ୟୁତ୍ ବିଭାଗର କୌଣସି ଉପରିସ୍ଥ ଅଧିକାରୀ ଆଲୋଚନା ପାଇଁ ନ ପହଞ୍ଚିବା ଭଳି ଘଟଣାକୁ ନେଇ ଗ୍ରାମବାସୀ ତୀବ୍ର ଅସନ୍ତୋଷ ପ୍ରକାଶ କରି ପରିବେଶ ସୁରକ୍ଷା ଦିଗରେ ସରକାରୀ ବ୍ୟବସ୍ଥା କେତେ ସକ୍ରିୟ ଏ ଘଟଣା ତାର ଏକ ନଗ୍ନ ଉଦାହରଣ ବୋଲି ଆଲୋଚନା କରୁଛନ୍ତି। ଗଛକା ନେଇକି ନା ଗାଡ଼ିକା ନେଇକି ପଳେଇ ଯାଉଛନ୍ତି ଦେଖ ଦୌଡ଼େଇକି ଧରିଲି ହ୍ୟାଲୋ ଯେ ତାଙ୍କୁ ଅର୍ଡର ହବ ଏ ଡାଳ ଗୋଟେ କାଟିଲେ ସେମାନେ ମୂଳ କାଟି ଚାଲିଯିବେ। ବଙ୍କିମ ନାୟକ କ'ଣ ହେଇଛି ଘଟଣା କ'ଣ ହେଇଛି ଏଇ ଯେଉଁ ରାସ୍ତାରେ ଯେଉଁ ରାସ୍ତା କଡ଼ରେ ଗଛ ଅଛି ସବୁ ବେନିୟମରେ କଟା ହେଉଛି ବୁଝିଲେ ନା। ଏଇ ଯେଉଁ ମେଘା ଆପଣ ଜାଣିଥିବେ ମେଘା ଜଳ ସେଚନ ସେଇ ଡିପାର୍ଟମେଣ୍ଟ କିଛି ପରମିସନ ନାହିଁ କିଛି ନାହିଁ ଆଉ ତା ମନମୁଖୀରେ ସେ ଗଛ କାଟୁଛି ବିରୋଧ ମାନେ ଦେଖୁନ ନିୟମ ନାହିଁ ଗଛ କାଟିବାର ନିୟମ ନାହିଁ କିଛି ବେନିୟମରେ ଗଛ କଟା ଚାଲିଛି ଗ୍ରାମବାସୀ ସମସ୍ତେ ବିରୋଧ କଲେ ଯେ ଗଛ କଟା ହେଉନି ତେଣୁ ଆପଣମାନେ କ'ଣ ପଦକ୍ଷେପ ନେବେ। ଆମେ ଦେଖନ୍ତୁ ଗ୍ରାମବାସୀ ସମସ୍ତେ ରୁଣ୍ଢ ହୋଇ ଡିଏଫଓ ଏବଂ ଆମର ସଦର ପିଏସ୍ ଏମାନଙ୍କୁ ଖବର ଦେଲୁ ଏବେ ପହଞ୍ଚିଲେ ସଦର ପିଏସ୍ ବାଲା ସେମାନେ ଯାହା କରିବେ ଆଉ ଆମେ ଗ୍ରାମ ବିଦ୍ୟୁତ କର୍ମଚାରୀ 2 ଘଣ୍ଟାରୁ ଅଧିକ ସମୟ ଧରି ଯେଉଁ ଅଟକ ରଖିଥିଲେ ତା 2 ଘଣ୍ଟା ହେଲାଣି ଅଟକ ରଖିଲେ ମାନେ ଯେଉଁ ବେନିୟମରେ ଗଛ କଟା ହେଉଛି ସେଥିପାଇଁ ସମସ୍ତେ ବିରୋଧ କରିକିନା ସେ ଯେଉଁ ଗାଡ଼ିରେ ଯେଉଁ ଲୋଡ଼ ହେଇଛି ଯେଉଁ ଗଛ କଟା ହେଉଥିଲା ମେସିନ୍ ସେ ସବୁ ଜବତ କରାହେଇଛି ଗ୍ରାମବାସୀ ସମସ୍ତେ ଜବତ କରିଛନ୍ତି। ଆପଣଙ୍କ ନାମ ଶ୍ରୀ ପୂର୍ଣ୍ଣଚନ୍ଦ୍ର ନାୟକ କ'ଣ ହେଇଛି ଘଟଣା ଏଇ ଯେଉଁ ଇଲେକ୍ଟ୍ରି ପୋଲ୍ଗୁଡ଼ାକ ମେଘା ପ୍ରକଳ୍ପ ଯେଉଁ ଡିପାର୍ଟମେଣ୍ଟ ବାଲା ପୋଲ୍ ଗୁଡ଼ାକ ପୋତିଛନ୍ତି ତାଙ୍କୁ ଆମେ ପ୍ରଥମରୁ କହିଲୁ ଯେ ଆପଣ ଯଦି ପୋଲ୍ ପୋତୁଛନ୍ତି ତାହେଲେ ତା'ର କେମିତି ନେବେ ନା ଆମେ ଉପରେ ନେବୁ ଆଉ ଆମର ପରମିସନ ହେଇଯିବ ଉପର ଡାଳ କାଟିବା ପାଇଁ ତ ବର୍ତ୍ତମାନ ସୁଦ୍ଧା କିଛି ପରମିସନ ନାହିଁ ଡାଳ କାଟିବା ସହିତ ଗଛ ବି କାଟି ପକାଇଲେଣି ତାଙ୍କୁ ପଚାରିଲାରୁ କହିଲେ ଆମର ପରମିସନ ଅଛି ତ ପରମିସନ କିଛି ଦେଖାଉ ଆମକୁ ତ ଡିପାର୍ଟମେଣ୍ଟ ବାଲା ଫରେଷ୍ଟ ବାଲାଙ୍କୁ ଡାକିଲେ ଫରେଷ୍ଟ ବାଲା କହିଲେ ଆମକୁ କିଛି ପରମିସନ ଦେଇନାହୁଁ ଫରେଷ୍ଟ ବାଲା କହିଲେ ଏଇଟା କ'ଣ ଆର୍ଡି ବାଲା ବୁଝିବ ତେଣୁ ଆମେ ବାଧ୍ୟ ହୋଇକରି କାମ ବନ୍ଦ କରି ଗଛ ତାଙ୍କ ଗାଡ଼ି ଫାଡ଼ି ସବୁ ସିଜ୍ କଲୁ ତାଙ୍କ ଗାଡ଼ିରେ ବୋଧେ କାଠ ବି ଲୋଡ଼ ଅଛି ସେମାନେ କାଟିଲେ ପ୍ଲସ୍ କାଠକୁ ନେଇ ପଳାଉଥିଲେ ତାଙ୍କ ଗାଡ଼ିକୁ ସିଜ୍ କଲୁ ଏଇ ବିଭାଗରେ ଆମେ ସଦର ପୋଲିସ ଷ୍ଟେସନ ଜଣେଇଛୁ ଏବଂ ସଦର ମ୍ୟାଡ଼ାମ୍ ବି ଆସିଛନ୍ତି ସଦର ବାଲା ଆସିଛନ୍ତି SDP ଆସିଛନ୍ତି ତାଙ୍କ ମତାମତ ନେବା ଆମ ଦାବି ଗଛ ଯେମିତି କଟା ନ ହଉ କେମିତି ଗଛ ଗୁଡ଼ାକ କାହିଁକି ଦୀର୍ଘ ଦିନର ଗଛ ଏ ଗଛ ଦ୍ୱାରା ଆମେ କେତେ କୌଣସି ଡିପାର୍ଟମେଣ୍ଟ ହେଲା ଗଛ ରଖିନାହାନ୍ତି ନା ଫରେଷ୍ଟ ବାଲା ନା ପୋଲିସ ବାଲା ଗ୍ରାମବାସୀମାନେ ଗଛକୁ ରକ୍ଷଣାବେକ୍ଷଣ କରି ରଖିଛନ୍ତି କାରଣ ଗଛ କଟା ନ ହଉ ପ୍ରକଳ୍ପ ହଉ କିନ୍ତୁ ଗଭର୍ଣ୍ଣମେଣ୍ଟ ତାଙ୍କ ୱେରେ ସେମାନେ କାମ କରନ୍ତୁ କିନ୍ତୁ ଗଛ ଯେମିତି କଟା ନ ହଉ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।